ବିବାଦରେ ବେଦାନ୍ତ କୋଚର ଜମିରେ ବାଉଁଶ ପାହାଡ଼ ସୃଷ୍ଟି କରିଛି ବେଦାନ୍ତ, ଯାହାକୁ ନେଇ ଏବେ ବେଦାନ୍ତ ବିରୋଧରେ ତେଜୁଛି ଅସନ୍ତୋଷ। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟର। ପୌରାଞ୍ଚଳର ପଞ୍ଚପଡ଼ାରେ ପ୍ରାୟ 50 ଏକର ପରିମିତ ଗୋଚର ଜମିରେ ବେଦାନ୍ତ କମ୍ପାନୀ ବେଆଇନ ଭାବେ ବାଉଁଶ ପାହାଡ଼ ସୃଷ୍ଟି କରିଛି। କେବଳ ଏହି ଗୋଟିଏ ଅଞ୍ଚଳ ନୁହେଁ, ବରଂ ଶ୍ରୀପୁରା, କୁରେବକା, ହଂସପୁରା, କଚାପଲ୍ଲୀ, ବୁଢ଼ୀପଦର, ସିରିଆପଲ୍ଲୀ, ପୂର୍ଣ୍ଣା ଆଦି ଅଞ୍ଚଳରେ ବେଦାନ୍ତ କମ୍ପାନୀ ବେଆଇନ ଭାବରେ ବାଉଁଶ ଗଦା କରୁଥିବା ଅଭିଯୋଗ ଆସିଛି। ବେଦାନ୍ତ କମ୍ପାନୀ ସମଗ୍ର ଅଞ୍ଚଳରେ ବାଉଁଶ ପାହାଡ଼ ସୃଷ୍ଟି କରିଦେଇଛି ଓ ପରିବେଶ ବ୍ୟାପକ ଭାବରେ ପ୍ରଦୂଷଣ ହୋଇ ନଷ୍ଟ ହେଉଛି। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଶିଳ୍ପାଞ୍ଚଳର ବାଉଁଶ ସାଜିଛି ପୋଛ ଉପରେ ନଳିତା ପିଡ଼ା ସଦୃଶ। କମ୍ପାନୀ କର୍ତ୍ତୃପକ୍ଷ ଓ ବିଭାଗୀୟ ଅଧିକାରୀଙ୍କ ଅସାଧୁ ମେଣ୍ଟର ଫଳ ଭୋଗୁଛନ୍ତି ଅଞ୍ଚଳବାସୀ। କେବେ ଚାଷ ଜମିରେ ତ କେବେ ଗାଁ ପୋଖରୀରେ, କେବେ ଗାଁ ମୁଣ୍ଡ ରାସ୍ତା କଡ଼ରେ, କେବେ ନଦୀ ନାଳରେ ଫୋପାଡ଼ି ଦିଆଯାଉଛି କମ୍ପାନୀରୁ ବାହାରିଥିବା ବାଉଁଶ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଜେପି ଟିମ୍। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବେଦାନ୍ତ କର୍ତ୍ତୃପକ୍ଷ। ବହୁତ ସଙ୍ଗୀନ ପରିସ୍ଥିତି, ସାରା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବେଦାନ୍ତ କମ୍ପାନୀ ଏବଂ ଆହୁରି ଗୁଡ଼ିଏ କମ୍ପାନୀମାନଙ୍କ ପ୍ରଦୂଷଣ ଫଳରେ ସଂକ୍ରମିତ ହେଲେଣି। ଏ ଯେଉଁ ଆସ୍ପଣ୍ଡ କରିଛନ୍ତି, ପୃଥିବୀର କୌଣସି ଜାଗାରେ ସହର ଭିତରେ ଆସ୍ପଣ୍ଡ ନାହିଁ, ଏଠି ସହର ଭିତରେ ଆସ୍ପଣ୍ଡ, ଏବଂ ଆସ୍ପଣ୍ଡଟା ମଧ୍ୟ ଗୋଚର ଜାଗାରେ, ରାଜ୍ୟ ସରକାର ଗୋଚର ଜାଗାକୁ ଦେଲେ କେମିତି ଆସ୍ପଣ୍ଡ ତିଆରି କରିବା ପାଇଁ, ଗୋଚର ଜାଗାକୁ ଦେବା ପାଇଁ କ୍ଷମତା ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନର ମଧ୍ୟ ନାହିଁ। ଯେ ଏସବୁ କରିଛନ୍ତି, ଯେଉଁଟା ଆମେ ଶୁଣିବାକୁ ପାଇଛୁ, ସେ ଆଉ କେହି ନୁହନ୍ତି, ଏଠିକାର ଜଣେ ବିଧାୟକ ପ୍ଲସ୍ ମନ୍ତ୍ରୀ ମଧ୍ୟ, ତାପରେ ସେଇଟା ଫେରି ସ୍ୱାସ୍ଥ୍ୟମନ୍ତ୍ରୀ, ଯେଉଁଟାକି ଦେଖିବାକୁ ଗଲେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟର କ'ଣ ସୁରକ୍ଷା କରିବେ, ଏଠି ଲୋକଙ୍କୁ ଆହୁରି ବିମାରୀ କରିବା ପାଇଁ ଲାଗିଛନ୍ତି। ତ କେଉଁ ଆକାରରେ ସେ ତାକୁ ସେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ହେବାର ଜଣେ ଯୋଗ୍ୟତା ହୋଇପାରିଛନ୍ତି, ଆମମାନଙ୍କୁ ଦୁଃଖ ଲାଗୁଛି। ଆମର ପହଲା ଲକ୍ଷ୍ୟ ହେ ଫ୍ୟାକ୍ଟ୍ରି ଚଲାକେ ଦେଶ କି ଉନ୍ନତି କରନା। ହମ୍ ଇଏ ପୁରା ଧ୍ୟାନ ରଖତେ ହେଁ କି କିସି ବି ନିୟମ କା ଭାଇଲେସନ ନା ହୋ। ହୋ ସକତା ହେ ବାରିଶ ହୋନେ ସେ କହିଁ ପାଣି ଏହା ବାହ ହୋ, ଲେକିନ ହମନେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସେ ହର ଜଗା ପେ କ୍ଲିୟରେନ୍ସ ଲିଆ ହେ, ଯୋ ଅଗର କୋଇ ଘଟନା ପହଲେ କାର୍ତ୍ତିକଲା ଜୈସି ହୁଈ ତୋ ଉସକା ପୁରା ରେମେଡିଏସନ କିଆ ହେ। ଏହା ବି ହମ ପୁରି ତରହ ଧ୍ୟାନ ରଖ ରହେ ହେଁ କି ହମ ହର ନିୟମ କୋ ଫଲୋ କରେଁ। ପ୍ରଦୂଷଣକୁ ନେଇ ଝାରସୁଗୁଡ଼ାରେ ଚର୍ଚ୍ଚା ଜୋର ଧରିଛି। ତେବେ ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ାରେ ପ୍ରଦୂଷଣ ମାତ୍ରା ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରୁଛି। ବଢ଼ୁଥିବା ପ୍ରଦୂଷଣକୁ ନେଇ ଅନେକ ପରିବେଶବିତ ଚିନ୍ତା ବ୍ୟକ୍ତ କରିଛନ୍ତି। କେବଳ ଝାରସୁଗୁଡ଼ା ନୁହେଁ, ବ୍ରଜରାଜନଗର ଓ ବେଲପାହାଡ଼ ସହର ସମେତ ବିଭିନ୍ନ ଗ୍ରାମାଞ୍ଚଳକୁ ଏବେ ପ୍ରଦୂଷଣ ଗ୍ରାସ କରିସାରିଲାଣି। କାରଖାନାଗୁଡ଼ିକରୁ ବିଭିନ୍ନ କଠିନ ବର୍ଜ୍ୟବସ୍ତୁ ତଥା ଫ୍ଲାଏ ଆଶ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥିବା ଅଭିଯୋଗ ହେଉଛି। ସେପଟେ ପଞ୍ଚପଡ଼ାରେ ଗଦା ହେଉଥିବା ଆସ୍ପଣ୍ଡ ଘଟଣାରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ଜିଲ୍ଲାପାଳ। ଆମର ଏଠି ବେଦାନ୍ତ, ଭୂଷଣ ବିଭିନ୍ନ ବଡ଼ ବଡ଼ କମ୍ପାନୀ ମାନେ ଅଛେ, ଆଉ ଏମାନେ ଆଜ୍ ଡମ୍ପିଂ ମାନେ ବର୍ଜ୍ୟବସ୍ତୁ ପରିଚାଳନା ନାଁରେ ଏମାନେ ମାନେ ଗୋଚର ଜାଗାରେ ହେଇଗଲା, ଏମାନେ ମାନେ ସରକାରୀ ଜାଗାରେ ହେଇଗଲା, ଏମାନେ ଲୋ ଲାଇନ୍ ଫିଲିଂର ନାଁରେ ଏମାନେ 10 ଫୁଟ୍ 15 ଫୁଟ୍ ଯାଏ ଏମାନେ ଆସ୍ ପକେଇ ଦେଉଛନ୍, ଯେମିତିକି ଚାଷୀମାନେ ବହୁତ ଅସୁବିଧା ପାଉଛନ୍। ଆମର ଏରିଆରେ ପଲ୍ୟୁସନ୍ ବଢ଼ି ଚାଲିଛେ। 2017 ମସିହାରେ କାତିକାଲାରେ ଯେଉଁ ଆସ୍ପଣ୍ଡ ଭୁଷୁଡ଼ି ପଡ଼ିଥିଲା ଆଜ୍ଞା, ସେ ଘଟଣାରେ ଆମେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ରେ କେସ୍ କରିଥିଲୁ, ଆଉ କୋର୍ଟ ପିସି ମିଶ୍ର କୋର୍ଟ କମିଶନରଙ୍କୁ ଅବଜରଭେସନ୍ ରିପୋର୍ଟ ଦେବା ପାଇଁ ପଠାଇଥିଲେ। କୋର୍ଟ କମିଶନର ଆସିଥିଲେ, ସେ କିଛି ଫାଇଣ୍ଡିଂସ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଫାଇଣ୍ଡିଂସର କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ହୋଇନି, ଯେମିତି ଅବସ୍ଥାରେ ଥିଲା ସେମିତି ଅବସ୍ଥାରେ ପଡ଼ି ରହିଛି। ଝାରସୁଗୁଡ଼ା ସହର ଉପକଣ୍ଠରେ ଥିବା ପଞ୍ଚପଡ଼ାଠାରେ ମୁଁ ଯାହା ରେକର୍ଡ଼ ଦେଖୁଛି, ତାଙ୍କୁ ଆଗରୁ ଅନୁମତି ଦିଆଯାଇଛି, ତାଙ୍କର ନିଜସ୍ୱ ଆସ୍ପଣ୍ଡ ବ୍ୟତୀତ ଆଉ କେତେ ଗୋଟି ଜାଗାରେ ତାଙ୍କୁ ଅନୁମତି ଦିଆଯାଇଛି, ଏବଂ ସେଠି ସେମାନେ ତାଙ୍କର କଣ୍ଟ୍ରାକ୍ଟରଙ୍କ ମାଧ୍ୟମରେ ଆସ୍ ପକାଉଛନ୍ତି। ଯେଉଁ ଅଭିଯୋଗଟି ଆସିଛି ସେ ସଂକ୍ରାନ୍ତରେ ମୁଁ ଅନୁଧ୍ୟାନ କରିଛି, କିନ୍ତୁ ସେ ଅନୁମତି ପ୍ରାପ୍ତ ଜାଗାରେ ହିଁ ପକାଇଛନ୍ତି। ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ସଲାସୁତୁରା ଯୋଗୁଁ ସାଧାରଣ ଲୋକଙ୍କ ଜୀବନକୁ ଠେଲି ଦିଆଯାଉଛି ବିପଦକୁ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।